ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ମା' ବାସୁଳୀଙ୍କ ପୀଠରେ ପଣା ସଂକ୍ରାନ୍ତି ଅବସରରେ ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରସିଦ୍ଧ ଏହି ଉଡ଼ା ପର୍ବ ପାଇଁ ଚଳିତ ବର୍ଷ 57 ଜଣ ଭକ୍ତା ଅଂଶଗ୍ରହଣ କରି ପିଠିରେ କଣ୍ଟା ଫୋଡ଼ି ଉଡ଼ା ଖୁଣ୍ଟ ଦଣ୍ଡାରେ ଝୁଲି ଶୂନ୍ୟରେ ଉଡ଼ିଥିଲେ। ଉଡ଼ା ପର୍ବ ଦେଖିବାକୁ ବିଭିନ୍ନ ସ୍ଥାନରୁ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସମାଗମ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଉଡ଼ା ପର୍ବ ନିମନ୍ତେ ପଣା ସଂକ୍ରାନ୍ତିର 11 ଦିନ ପୂର୍ବରୁ ମାନସିକଧାରୀମାନଙ୍କ ଦ୍ୱାରା ମାଆଙ୍କ ପୀଠରେ ଭତ୍ତା ଦିଆଯାଇଥିଲା। ଯୋଗ ଦେଇଥିବା ଭକ୍ତାମାନେ ବିଧିବିଧାନ ପୂର୍ବକ ମନ୍ଦିରରେ ରହି ବିଭିନ୍ନ ସ୍ଥାନରୁ ମନ୍ଦିରକୁ ଘଟ ଆଣିବା ସହ ମାଆଙ୍କ ପଟି ଓ ଘଟ ଧରି ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ସେମାନେ ଘରକୁ ଘର ଯାଇ ଭୋଗ ପଣା ଖାଇଥିଲେ। ଏହାପରେ ପଣା ସଂକ୍ରାନ୍ତିର ପୂର୍ବ ଦିନ ରାତିରେ ପୂଜକ ଦେହୁରୀ ଘରେ ସଇତା ହୋଇ ରଖାଯାଇଥିବା କଣ୍ଟା ପେଡ଼ିକୁ ପୂଜା ଅର୍ଚ୍ଚନା କରି ମନ୍ଦିର ଭିତରକୁ ଦେହୁରୀଙ୍କ ଦ୍ୱାରା ଅଣାଯାଇଥିଲା। କଣ୍ଟାପେଡ଼ି ମନ୍ଦିରକୁ ଆସିବା ପରେ ରାତିରେ ମନ୍ଦିରରେ ଜାଗର ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ଶହଶହ ମହିଳା ସହିତ ମନ୍ଦିର ସମ୍ମୁଖ ପଡ଼ିଆରେ ଦୀପ ଜାଳି ପୂଜା ଅର୍ଚ୍ଚନା କରିଥିଲେ। ପଣା ସଂକ୍ରାନ୍ତି ଜଙ୍ଗଲଠାରୁ କାଠ ଖୁଣ୍ଟ ଦଣ୍ଡା ମନ୍ଦିର ସମ୍ମୁଖ ପଡ଼ିଆକୁ ଅଣାଯାଇ ପ୍ରସ୍ତୁତ କରାଯାଇଥିବା ପରେ ଖୁଣ୍ଟରେ ଦଣ୍ଡାକୁ ପଡ଼ାଯାଇ ପଡ଼ିଆରେ ପୋତା ଯାଇଥିଲା। ଉଡ଼ା ଖୁଣ୍ଟ ପୋତା ପଡ଼ିଆ ଯିବା ପରେ ଭକ୍ତାମାନେ କଣ୍ଟା ଫୋଡ଼ାଇବାକୁ କଣ୍ଟା ଫୋଡ଼ାଶାଳକୁ ଯାଇଥିଲେ। ସେଠାରେ ବିଧିପୂର୍ବକ ରୀତିନୀତି ଅନୁଯାୟୀ ଦେହୁରୀ ପୂଜା କରିବା ପରେ ଭକ୍ତାଙ୍କ ପିଠିରେ ଦଉଡ଼ି ଲଗାଇଥିବା ଆଙ୍କୁଶକୃତି ଦୁଇଟି କଣ୍ଟା ଦେହୁରୀଙ୍କ ଭକ୍ତାଙ୍କ ପିଠିରେ ଫୋଡ଼ି ଦେଇଥିଲେ। ଭକ୍ତାଙ୍କୁ କଣ୍ଟା ଫୋଡ଼ା ଶେଷ ହେବା ପରେ ସମସ୍ତ ଭକ୍ତା ଏକ ସାଙ୍ଗରେ ଉଡ଼ି ଉଡ଼ା ଖୁଣ୍ଟ ନିକଟରେ ପହଞ୍ଚିଥିଲେ। ସେଠାରେ ଭକ୍ତାଙ୍କୁ ପିଠିରେ ଫୋଡ଼ା ଯାଇଥିବା ଦୁଇଟି କଣ୍ଟାର ଦଉଡ଼ିକୁ ଉଡ଼ା ଖୁଣ୍ଟ ଦଣ୍ଡାରେ ଝୁଲାଇ ଉଡ଼ା ଯାଇଥିଲା। ଭକ୍ତମାନେ ଉପରେ ଉଡ଼ୁଥିବା ବେଳେ ତଳେ ଶ୍ରଦ୍ଧାଳୁଙ୍କ ଉପରକୁ ପିନ୍ଧିଥିବା ଫୁଲକୁ ପକାଇଥିଲେ। ଆପଣଙ୍କ ପରିଚୟ? ବସନ୍ତ କୁମାର ପ୍ରଭୃତି, ଠାକୁରମୁଣ୍ଡା ଉଡ଼ା କମିଟି ସଦସ୍ୟ। କ'ଣ କହିବେ, 2 ବର୍ଷ ପରେ ପୁଣି ଉଡ଼ା ଯେତେବେଳେ ହେଉଛି, ଭିଡ଼ ଲାଗିଛି, କ'ଣ ରହିଛି ସଂସ୍କୃତି ପରମ୍ପରା କ'ଣ ରହିଛି? ପ୍ରଥମେ ମୁଁ ଆପଣମାନଙ୍କୁ ଉଡ଼ା କମିଟି ତରଫରୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କ ଜରିଆରେ ବହୁତ ଦର୍ଶକ ଏ ଉଡ଼ା ପର୍ବକୁ କଭରେଜ୍ ପାଉଛନ୍ତି, ସେଥିପାଇଁ ପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଜାଣିଥିବେ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ଦର୍ଶକମାନେ ତଥା ଭକ୍ତମାନେ ମାଆଙ୍କର ପର୍ବକୁ ଉପଭୋଗ କରିପାରିନଥିଲେ। ଏହା ଏକ ରାଜା ରଜର ଅମଳରୁ ଏକ ପରମ୍ପରା ଚାଲିଆସିଛି। ଉଡ଼ା ପର୍ବରେ କିଛି ଯେଉଁମାନେ ମାନସିକ ରଖନ୍ତି, ଏକ ମାନସିକ ରଖି ଭକ୍ତ ଜଣଙ୍କୁ ଦିଆଯାଏ। ମାନସିକ ପୂରଣ ହେଲେ ସେହି ଭକ୍ତ ଜଣଙ୍କ ତାଙ୍କ ତରଫରୁ ଏଠାରେ ଭକ୍ତା ହିଁ ଉଡ଼ନ୍ତି। ଏହି ପରମ୍ପରା ଆମର ରାଜା ରଜର ଅମଳରୁ ଚଳିଆସିଛି। ଏ ବର୍ଷ କେତେ ଭକ୍ତା ଅଛନ୍ତି? ଏ ବର୍ଷ 57 ଜଣ ଭକ୍ତା ହେଇଛନ୍ତି। ଉକ୍ତ ଉଡ଼ିବା କାର୍ଯ୍ୟକ୍ରମ ରାତି ପ୍ରାୟ 2 ଘଣ୍ଟା 30 ମିନିଟ୍ରୁ ଆରମ୍ଭ ହୋଇ ସକାଳ ପର୍ଯ୍ୟନ୍ତ ଚାଲି ରହିଥିଲା। ଉଡ଼ା ପର୍ବ ଦେଖିବାକୁ ମନ୍ଦିର ସମ୍ମୁଖରେ ଲୋକରଣ୍ୟ ହୋଇଯାଇଥିଲା। ଉଡ଼ା ପର୍ବରେ ଜନଗହଳିକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମନୋରଞ୍ଜନ ବିଶ୍ୱାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଇରଙ୍ଗପୁର, ସ୍ଥାନୀୟ IIC ପ୍ରମୋଦା ନାୟକ ଏବଂ 3 ଜଣ ଇନ୍ସପେକ୍ଟର, 10 ଜଣ ପୋଲିସ ସହିତ 2 ଗୋଟି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ମନ୍ମଥ ମଲ୍ଲିକ, ରେଭିନ୍ୟୁ ଅଫିସର ତଥା ସୂଚନା ଲୋକସମ୍ପର୍କ ଅଧିକାରୀ ନରେନ୍ଦ୍ର ରାଉତ, କରଞ୍ଜିଆ ଅଗ୍ନିଶମ ବିଭାଗ ଷ୍ଟେସନ ଅଫିସର, କମିଟି ସଭାପତି ତଥା ତହସିଲଦାର ସୁଶ୍ରୀ ସୁପ୍ରିୟା, ସ୍ଥାନୀୟ ଅଗ୍ନିଶମ OIC ବିଶ୍ୱନାଥ ସାହୁ, ସମ୍ପାଦକ
ଶିରିଷ ଦେହୁରୀ, ସମାଜସେବୀ ତଥା ସଦସ୍ୟ ବସନ୍ତ କୁମାର ବୈବର୍ତ୍ତୀ, ଶରତ ଚନ୍ଦ୍ର ନାୟକ ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଶୁକ୍ରବାର ମନ୍ଦିର ସମ୍ମୁଖରେ ଶହ ଶହ ସଂଖ୍ୟାରେ ବୁଦା କୁକୁଡ଼ା ବଳି ପକାଇବା ପାଇଁ ମାନସିକଧାରୀମାନେ ଆଣିଥିଲେ ମଧ୍ୟ ମନ୍ଦିରରେ ବଳି ପ୍ରଥା ବନ୍ଦ ଥିବାରୁ କେବଳ ପୂଜା କରାଯାଇ ଜୀବନ୍ତ ଫେରାଇ ଦିଆଯାଇଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।